ଦେଖ ପିଲାମାନେ, ପ୍ରଶ୍ନ ଥିଲା କ'ଣ? 10⁻n - 1 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3798 ହେଲେ nର ମାନ କେତେ? ଦେଖ, ପ୍ରଥମ କରିବା ପୂର୍ବରୁ କ'ଣ କରିବା, ଗୋଟେ କଥା ମନେ ରଖ, ଯଦି n 1 ହେଲା ତାହେଲେ 10⁻n - 1 ମୂଲ୍ୟ କେତେ? ନା 10 ଜାଗାରେ 10 ରହିଲା, n ଜାଗାରେ 1 ପକାଇ ତ 1 ଅର୍ଥାତ୍ 9। ଯଦି n 2 ହେଲା 10⁻2 - 1 ସମାନ ହେଲା 100 - 1 99। ଦେଖ, ଯେତେବେଳେ n ଯେତେ ହେଉଛି 9 ସେତିକିଟି ଆସୁଛି। n 1 ହେଲେ 9 ଗୋଟେ ଆସୁଛି, n 2 ହେଲେ 9 ଦୁଇଟା ଆସୁଛି, n ଯଦି 3 ହେବ ସେମିତି 9 3ଟା ଆସିବ। ସେପରିକା n ଆସିଗଲେ ସେମିତି nଟା 9 ହେବ, nଟା 9 ଆସିଯିବ। nଟା 9ର ସମଷ୍ଟି କେତେ? nଟା 9ର ସମଷ୍ଟି 9n ହେବ ନା ନାହିଁ? ମୁଁ କହିବି 2ଟା 5ର ସମଷ୍ଟି କେତେ? 2ଟା 5ର ସମଷ୍ଟି ହେଉଛି କେତେ? 5 ଯୁକ୍ତ 5, ବା ଆମେ ତାକୁ ଲେଖିପାରୁଛୁ 2 ଗୁଣନ 5। 3ଟା 5ର 3 5 5 5 ବା 3 ଗୁଣନ 5। ସେଭଳି nଟା nର ସମଷ୍ଟି ହେଲା 9n। ଅର୍ଥାତ୍ ପ୍ରଶ୍ନ ଅନୁସାରେ ଏଇ 9n ହେଉଛି 3798। ଅତଏବ n କେତେ ହେବ? ନା 3798 ବାଇ 9 କେତେ ହେଉଛି? 9 ଚଉ 36, 1 19, 9 ଦୁଣେ 18, 1 9 ଦୁଣେ 18, 422। ବୁଝିଲା ନାହିଁ?